ଆଜ୍ଞା କଣ କରିବା, ଆମେ ତ କିଣିକି ଆଉ ବେପାର କରିପାରୁନୁ, ଯୋଉଟା ଅଛି କିଣୁଛୁ ସେଇଟା ଗରମ କରୁନି, ଆମକୁ 60 ଟଙ୍କା ଆଉ ଏମିତି ଏକ୍ସେସ ରେଟ୍ ହେଇଯାଇଛି ଯେ ଆଉ କହିବାର କଥା ନୁହଁ। ଅଇଗା ବି ସରକାର କିଛି କରିପାରିବେନି, କଞ୍ଚା କଞ୍ଚା ପରିବା ଜିନିଷରେ ଆମଦାନୀ ହେଇଥିଲେ ଆଜ୍ଞା ଶସ୍ତା ହେଇଥାନ୍ତା, ଆମଦାନୀ ଅବିକା ନାହିଁନି, ଖରାପ ଅଛି ଯେ କିନ୍ତୁ କିଆରୀ ବିଲରେ ଗଛ ନାହିଁନି, ନଷ୍ଟ ହେଇଗଲା, ସବୁ ପାଣି ପାଇଲା ନାହିଁ, ଗଛ ଲଗେଇଥିଲେ ଏତେବେଳକୁ ବାହାରି ପଡ଼ିଲାନି, ଆଉ ହେଇପାରିଲାନି, ବର୍ଷା ହେଲାନି, ମଝିରେ ଖରା ହେଲା, ଆଉ ନହେଲେ ଏତେବେଳକୁ ଶସ୍ତା ହେଲାନି ପରିବା। ଏ ପରିବା ଆଜ୍ଞା ଆଉଛି ବାଙ୍ଗଲୋରରୁ ଆଉଛି ବିରିଲାତି, କଲିକତାରୁ ଆଉଛି କାଙ୍କଡ଼ ଆଉ ପୋଟଳ, ଏସବୁ ଲୋକାଲ ପରିବା ଯେତିକି ଆଉଛି ରେଟ୍ ଅଳ୍ପ ଆଉଛି, ସେ ରେଟ୍ ହେଉଛି ଆଜ୍ଞା। ନା ଇଏ ଜିନିଷ ରହିବା ଦେଇଛନ୍ତି, ସେ ଅଦା ରସୁଣ ପିଆଜ ହେଲେ ରହିବ, ଏ ରସୁଣ ରହିଲେ ଷ୍ଟୋର୍ରେ ସେ ମିଳେଇଯିବ, ରହିବନି, ନଷ୍ଟ ହେଇଯିବ, ଆଉ କିଛି କିଛି ଫୁଲକୋବି ରହିପାରିବ, ଆଉ ଆମର ଏଇ ଯେଉଁ ଜହ୍ନି ଭେଣ୍ଡି କାଙ୍କଡ଼ କଲରା ପୋଟଳ ଏ କିଛି ରହିପାରିବନି। କଣ କରିବା ଆଜ୍ଞା, ଯିଏ କିଲୋ ଜାଗାରେ 250 ନେଉଛି ଗୋଟାଏ ପକାଉଛି, ସେ 250 ଦିନକୁ ଖାଉଥିଲା, ଗୋଟାଏ ପକାଇକି ବାଧ୍ୟ କାମ ଚଳଉଛି, ନହେଲେ ନ ହେଉଛି, ନିହାତି ଗୋଟାଏ ପଡ଼ିବାକୁ ବାଧ୍ୟ, ହବନି, ଯୋଉ ଡାଲମା ହଉ କି ସନ୍ତୁଳା ହଉ କି ମାଛ ହଉ କି ଯୋଉ ଗୋଟାଏ ହେଲେ ପଡ଼ିବ, ଗୋଟାଏ ପଡ଼ୁ ଆଉ ବାଧ୍ୟ, ସେ 250 ନେଲାବେଳକୁ 25 ଟଙ୍କା, ଗୋଟାଏ ଟମାଟୋକୁ ଏଡ଼ିକି ଟିକେ 20 ଟଙ୍କା ଏ 5 ଟଙ୍କା ପଡ଼ିଯାଉଛି, 5ଟା ଟମାଟୋ ଉଠୁଛି, ସେ ଗୋଟେ ମୁଁ ଗୋଟେ ଗରାଇକି ଦେଲି 6 ଦିନ ହେଲା, କହିଲେ ମୁଁ 6 ଦିନ ଖାଇବି 25 ଟଙ୍କା, ନାଇଁ ଏତେ ଦର ନଥିଲା ଆଜ୍ଞା, ଦର ଥିଲା ଯେ ଗୋଟାଏ ଗୋଟାଏ ଜିନିଷ ବଢ଼ିଯାଏ, ଟମାଟୋ 80-90 ଟଙ୍କା ହେଇଯାଏ କି ଆଉ ଗୋଟେ ଜିନିଷ, ମାନେ ଏ ଗୋଟେ 26 ଯାଏ ସବୁଯାକ ପରିବା ବଢ଼ିଯାଇଛି, ଅଦା ରସୁଣ ପିଆଜ ଲଗେଇ ଇତ୍ୟାଦି ଇତ୍ୟାଦି, କଞ୍ଚାଲଙ୍କା 160-200, ଧନିଆ କିଲୋ 250 ଟଙ୍କା, ଆଉ ଖାଇଲା ଭଳିଆ ଅବସ୍ଥାରେ ଆଜ୍ଞା କେହି ନାହାନ୍ତି, ଖାଲି ମାନେ ପେଟ ସକାଶେ, ମାନେ ଏତେ ଖାଇବା କଥା, ଏତିକି ଖାଇ ଜୀବନ ବଞ୍ଚିବା କଥା, ଏଇ ହେଲା କାରଣ।